ନମସ୍କାର, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କୁକିଂ କର୍ଣ୍ଣରକୁ। ଯେହେତୁ ରଜ ପୁରା ପାଖେଇ ଆସିଲାଣି, ପୋଡ଼ ପିଠା ଖାଇବା ପାଇଁ ବହୁତ ଇଚ୍ଛା ହେଲାଣି। ତ ଚାଲନ୍ତୁ, ଆଜି ଆମେ ବନେଇବା ରଜ ସ୍ପେଶାଲ ପୋଡ଼ ପିଠା। ପୋଡ଼ ପିଠା ବନାଇବା ପାଇଁ ମୁଁ ଏଠି ନେଇଯାଇଛି କିଛି ଅରୁଆ ଚାଉଳ। ଅରୁଆ ଚାଉଳ ମୁଁ ପାଖାପାଖି 3 କପ୍ ନେଇଛି ଆଉ ପୁରା ପ୍ରପର୍ ମେଜରମେଣ୍ଟରେ 300 ଗ୍ରାମ ଅରୁଆ ଚାଉଳ। ଏଇଠି କିଛି ଗୁଡ଼ ନେଇଯାଇଛି ଆଉ ଗୁଡ଼ର ମେଜରମେଣ୍ଟ ହେଲା, ମୁଁ 1 କପ୍ ଚାଉଳ ପାଇଁ 3/4 କପ୍ ଗୁଡ଼ ନେଇଛି। ଆପଣ ଯେତିକି ମିଠା ଖାଉଛନ୍ତି, ସେଇ ଅନୁଯାୟୀ ଗୁଡ଼କୁ କମ୍ ବେଶୀ କରିପାରିବେ। ଆଉ ମୁଁ ଏଇଠି କଟା ଯାଇଥିବା ନଡ଼ିଆ ନେଇଯାଇଛି। ତ ଏଇ ପୋଡ଼ପିଠା ପାଇଁ ମୁଁ ଗୋଟେ ନଡ଼ିଆ ୟୁଜ୍ କରିଛି, ତ ସେଥିର ଗୋଟେ ହାଫ୍କୁ କାଟି ନେଇଛି ଆଉ ବାକି ହାଫ୍କୁ ଏଇଭଳି ନଡ଼ିଆ କୋରା ବନେଇ ଦେଇଛି। ଆଉ କିଛି କାଜୁ ମୁଁ ନେଇଯାଇଛି, 2ଟା ତେଜପତ୍ର ଆଉ କିଛି କିସମିସ୍ ମୁଁ ନେଇଯାଇଛି। ପ୍ରଥମେ ବତୁରା ଯାଇଥିବା ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖି ନିଅନ୍ତୁ, ଏଇଭଳି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଥିବା ଦରକାର। ପ୍ରଥମେ ଗୋଟେ କଡ଼େଇ ନେବା ଆଉ କଡ଼େଇକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ମୁଁ ଏଠି ଇଣ୍ଡକ୍ସନରେ କରୁଛି, ତ ସେଥିପାଇଁ ଆପଣଙ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ପାଇଁ କହିଲି। ତ ତାପରେ ଆମେ ନେଇଥିବା ଗୁଡ଼କୁ କଡ଼େଇ ଭିତରେ ଢାଳିବା ଆଉ ଗୁଡ଼ଟା କିଛି ସମୟ ହିଟ୍ ହେଲା ପରେ ସେ ଧୀରେ ଧୀରେ ମେଲ୍ଟ କରିବା ପାଇଁ ଷ୍ଟାର୍ଟ କରିବ। ଦେଖନ୍ତୁ, ପ୍ରାୟ 5 ମିନିଟ୍ ଭିତରେ ଗୁଡ଼ ଭଲ ଭାବରେ ଫୁଟିବାକୁ ଆରମ୍ଭ କରିବ। ଆଉ ଯେତେବେଳେ ଗୁଡ଼ ଏହିପରି ଭଲ ଭାବରେ ଫୁଟିବା ପାଇଁ ଆରମ୍ଭ କରିବ, ସେତେବେଳେ ଆମେ ସେଥିରେ କିଛି, ଏଠି ମୁଁ ଗୁଜୁରାତି ନେଇଯାଇଛି, ତାକୁ ଭଲ ଭାବରେ ଛେଚିକି ସେଥିରେ ଆଡ଼୍ କରିଦେବା। ଆଉ ଏଇଠି ମୁଁ ପ୍ରଥମେ ନେଇଥିବା ତେଜପତ୍ର ଆଡ଼୍ କଲି, ତାପରେ ସେ ଛେଚା ହେଇଥିବା ଗୁଜୁରାତି, ତାପରେ ନଡ଼ିଆ କୋରା, କିଛି କାଜୁ ଆଉ କିଛି କିସମିସ୍। ତ ସବୁତକ ମୁଁ ଭଲ ଭାବରେ ଏ ଗୁଡ଼ରେ ପକାଇଦେଲି ଆଉ ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ଗୋଳେଇଲା ପରେ ଆପଣ ସ୍ୱାଦ ଅନୁସାରେ ସେଥିରେ କିଛି ଲୁଣ ମଧ୍ୟ ଆଡ଼୍ କରିନେବେ। ପିଠାକୁ ଆଉ ଟିକେ ୟମି ଆଉ ଟେଷ୍ଟି ବନାଇବା ପାଇଁ ମୁଁ ସେଥିରେ ପାଖାପାଖି 1 କପ୍ କ୍ଷୀର ମଧ୍ୟ ଆଡ଼୍ କରିନେଉଛି। ଏବେ ଆମେ ଏ ମିକ୍ସଚରକୁ ଭଲ ଭାବରେ ଗୋଳେଇ ନେବା। ଆଉ ଦେଖନ୍ତୁ, ଯେତେବେଳେ ମିକ୍ସଚରଟା ପୁଣି ଏମିତି ଭଲ ଭାବରେ ଫୁଟିବା ପାଇଁ ଲାଗିବ, ସେତେବେଳେ ଆମେ ବନେଇଥିବା ବ୍ୟାଟରକୁ ସେଥିରେ ପକାଇକି ତାକୁ ଜଲ୍ଦି ଜଲ୍ଦି ଗୋଳେଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ହାତରେ ବ୍ୟାଟରଟା ଢାଳୁଛି ଆଉ ଗୋଟେ ହାତରେ ଗୋଳଉଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ୟାକୁ ଭଲ ଭାବରେ ନ ଗୋଳେଇଲେ ସେଥିରେ ଲମ୍ପସ୍ ଆସିଯିବ। ତ ୟାକୁ ଆପଣ ଭଲ ଭାବରେ ଗୋଳେଇବେ ଆଉ ଗୋଳେଇକି ତାକୁ ଆମେ ଗୋଟେ ଜନ୍ତୁଣୀ ଭଳିଆ ବନେଇବା। ତ ତାକୁ ଆମେ କନଷ୍ଟାଣ୍ଟଲି ଭଲ ଭାବରେ ଗୋଳେଇକି ଚାଉଳର ଗୋଟେ ଜନ୍ତୁଣୀ ଭଳିଆ ବନେଇଦେବା। ଆଉ ହଁ, ଆମେ ଯେତେବେଳେ ସେ ବ୍ୟାଟରକୁ ଆଡ଼୍ କରିବା ଆଉ ଯେତେବେଳେ ଗୋଳେଇବା, ସେତେବେଳେ ଆମର ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବା। ଦେଖନ୍ତୁ, ଆମର ଚାଉଳର ଜନ୍ତୁଣୀ ଏଠି ପୁରା ରେଡ଼ି ହେଇଯାଇଛି। ଆଉ ତାକୁ ଆମେ ଚେକ୍ କରିବା ପାଇଁ ମୁଁ ଏଇଠି ମୋର ହାତ ନେଇକି ଲଗାଉଛି। ଆଉ ଦେଖନ୍ତୁ, ମୋ ହାତରେ କିଛି ବି ଲାଗୁନି, ତାମାନେ ଆମର ଚାଉଳର ଜନ୍ତୁଣୀ ପୁରା ରେଡ଼ି ବନିଯାଇଛି। ଏବେ ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ ଉପରେ ଗୋଟେ କଦଳୀ ପତ୍ର ରଖିକି ତା ଉପରେ କିଛି ଘିଅ ପକାଇକି ତାକୁ ମୁଁ ଭଲ ଭାବରେ ଏଠାରେ ସ୍ପ୍ରେଡ୍ କରି ନେଉଛି। ଘିଅକୁ ଭଲ ଭାବରେ ସ୍ପ୍ରେଡ୍ କରିଲା ପରେ ଦେଖନ୍ତୁ, ମୁଁ ଏଠାରେ ବନେଇଥିବା ଚାଉଳର ଜନ୍ତୁଣୀକୁ ଭଲ ଭାବରେ ତା ଉପରେ ସବୁ ରଖି ନେଉଛି। ଆଉ ତାକୁ ରଖି ସାରିଲା ପରେ ତାକୁ ହାତରେ ଭଲ ଭାବରେ ପ୍ରେସ୍ କରି ନେଇକି ଚାରିଆଡ଼େ ସ୍ପ୍ରେଡ୍ କରିଦେଉଛି। ତାକୁ ଇଭେନ୍ ଭାବରେ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରି ନେଉଛି, ଯାହାଫଳରେ କି ପିଠାଟା ଭଲ ଭାବରେ ସିଝିଯିବ। ଆଉ ଏବେ ଆମେ ରଖିଥିବା କଟା ନଡ଼ିଆକୁ ଆଣିବା ଆଉ ତାକୁ ଭଲ ଭାବରେ ପିଠା ଉପରେ ସଜେଇ ନେବା। ଏବେ ନଡ଼ିଆ ଉପରେ ଆମେ ରଖିଥିବା କାଜୁ ଆଉ କିସମିସକୁ ମଧ୍ୟ ପକାଇକି ତାକୁ ଡେକୋରେଟ୍ କରିନେବା। ଦେଖନ୍ତୁ, ଏବେ ଆମର ପିଠା କୁକ୍ ହେବା ପାଇଁ ପୁରା ରେଡ଼ି। ତ ଏବେ ଆମେ ତା ଉପରେ ଗୋଟେ କଦଳୀ ପତ୍ର ଦେଇଦେବା। କଦଳୀ ପତ୍ରକୁ ଭଲ ଭାବରେ ପିଠା ଉପରେ ଘୋଡ଼େଇ ନେବା ଆଉ ତାକୁ ଫାଷ୍ଟ କିଛି ସମୟ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆଉ ତାପରେ 1 ଘଣ୍ଟା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖି ତାକୁ କୁକ୍ କରିବା ପାଇଁ ଛାଡ଼ିଦେବା। ଠିକ୍ 1 ଘଣ୍ଟା ପରେ ଦେଖନ୍ତୁ, ଏଠି କଦଳୀ ପତ୍ରର ରଙ୍ଗ ଚେଞ୍ଜ ହେବାକୁ ଆସିଲାଣି ଆଉ ପିଠାର ବାସ୍ନା ମଧ୍ୟ ଆସିଲାଣି। ତ ଏବେ ଆମେ ଲିଡ୍ ଖୋଲିକି ଚେକ୍ କରିବା, ପିଠା ପ୍ରପରଲି ହେଇଛି ନା ହେଇନି। ଏଇଠି ଦେଖନ୍ତୁ, ପତ୍ର କାଢ଼ିଲା ପରେ ପିଠା ଆମର ପୁରା କୁକ୍, ପୁରା ପ୍ରପରଲି କୁକ୍ ଆଉ ପୁରା ରେଡ଼ି ହେଇଯାଇଛି। ତାର ବହୁତ ବଢ଼ିଆ ବାସ୍ନା ବି ଆସୁଛି। ପିଠା ଭିତରୁ ଭଲ ଭାବରେ କୁକ୍ ହେଇଛି କି ନାହିଁ, ତାକୁ କ୍ରସ୍ ଚେକ୍ କରିବା ପାଇଁ ମୁଁ ଏଥିରେ ଗୋଟେ ଟୁଥପିକ୍ ନେଇକି ଦେଖନ୍ତୁ ପସେଇକି କାଢ଼ିଲି। ଆଉ ଦେଖନ୍ତୁ, ଟୁଥପିକ୍ରେ କିଛି ବି ଲାଗିଲାନି, ତାମାନେ ପିଠା ଆମର ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ପିଠାକୁ 1 ଘଣ୍ଟା ଥଣ୍ଡା କରିବା ପରେ ଏବେ ତାକୁ ମୁଁ ଓଲଟେଇକି ଦେଖନ୍ତୁ ଦେଖିଲି, ପିଠା ପୁରା ପ୍ରପର୍ ପୋଡ଼ ପିଠା ବନେଇଛି ଆଉ ବହୁତ ହି ୟମି ଆଉ ବହୁତ ହି ଟେଷ୍ଟି ଦେଖାଯାଉଛି। ଆଉ ଏତେ ୟମି ପିଠାକୁ ଅପେକ୍ଷା ନ କରି ମୁଁ ଏଠି ଆପଣମାନଙ୍କ ପାଇଁ କାଟି ନେଉଛି। ଦେଖନ୍ତୁ, ସେ କେତେ ଫ୍ଲପି ବନେଇଛି ଆଉ କେତେ ସଫ୍ଟ ବି ବନିଛି। ଆଉ ଏଇ ନିଅନ୍ତୁ ଆପଣମାନଙ୍କ ପାଇଁ ପୋଡ଼ପିଠା। ରଜରେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେହି ପର୍ଯ୍ୟନ୍ତ ଘରେ ରୁହନ୍ତୁ ଆଉ ରଜ ମନାନ୍ତୁ। ଜୟ ଜଗନ୍ନାଥ।